ଜୟ ଜଗନ୍ନାଥ ସାଙ୍ଗମାନେ, ଇଏ ଆପଣଙ୍କର ନୋଟିଫିକେସନ୍ଟି ଆସିଅଛି ସି ଭି ରମନ ଗ୍ଲୋବାଲ ୟୁନିଭର୍ସିଟି, ଯେଉଁଟାକି ଆପଣଙ୍କର ଭୁବନେଶ୍ୱରରୁ। ଆପ୍ଲିକେସନ୍ସ ଆର୍ ଇନଭାଇଟେଡ୍ ଫର୍ ଦି ଫଲୋଇଙ୍ଗ ଏକାଡେମିକ୍ ଏଣ୍ଡ ନନ୍ ଏକାଡେମିକ୍ ପୋଷ୍ଟ। ଏକାଡେମିକ୍ ପୋଷ୍ଟ ପାଇଁ ବାହାରିଛି ଏବଂ ନନ୍ ଏକାଡେମିକ୍ ପୋଷ୍ଟ ପାଇଁ ଏ ରିକ୍ରୁଟମେଣ୍ଟ ନୋଟିଫିକେସନ୍ଟି ଆପଣଙ୍କର ଆସିଅଛି। ଯଦି ଆମେ ଦେଖିବା ଏକାଡେମିକ୍ ପୋଷ୍ଟ ପାଇଁ ଆପଣଙ୍କର ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ବାହାରିଅଛି, କେଉଁଥିରେ ନା ଫାର୍ମାସିରେ। ଯଦି ଆମେ ଦେଖିବା ଫାର୍ମାକୋଲୋଜି, ଫାର୍ମାସ୍ୟୁଟିକ୍ସ ଆଣ୍ଡ ଫାର୍ମାସ୍ୟୁଟିକାଲ କେମିଷ୍ଟ୍ରି, ଡ୍ରଗ୍ ରେଗୁଲେଟୋରୀ ଏଫଆଇଆର୍ରେ ଆପଣଙ୍କର ଏକାଡେମିକ୍ ପୋଷ୍ଟ ଆସିଅଛି। ଏବଂ ଯଦି ଆମେ ଦେଖିବା ନନ୍ ଏକାଡେମିକ୍ ପୋଷ୍ଟରେ କ'ଣ କ'ଣ ଆସିଅଛି ନା, ଆଡମିନିଷ୍ଟ୍ରେଟିଭ ଅଫିସର, ଅଡିଟର, ଗ୍ରାଫିକ୍ ଡିଜାଇନର, ଷ୍ଟୋର ଆସିଷ୍ଟାଣ୍ଟ, ଲାବୋରେଟୋରୀ ଆସିଷ୍ଟାଣ୍ଟ ଯେଉଁଠି ଫିଜିକ୍ସ, ସିଭିଲ ଆଣ୍ଡ ଲାଥ ଅପରେଟରରେ ରହିଛି, ଏବଂ ମ୍ୟାନେଜମେଣ୍ଟ ଟ୍ରେନିଂ, ହର୍ଟିକଲଚରିଷ୍ଟ, ସାଉଣ୍ଡ ଟେକ୍ନିସିଆନ, ହେଲ୍ପର ଯେଉଁଟାକି ଇଲେକ୍ଟ୍ରିକାଲରେ, ଇଏ ନନ୍ ଟିଚିଂ ଷ୍ଟାଫ୍ ରହିଛି। ତା ସହିତ ଲିଗାଲ ଅଫିସର, ହାର୍ଡ଼ୱେୟାର ଆଣ୍ଡ ନେଟୱାର୍କ ଆଡମିନିଷ୍ଟ୍ରେଟର, ଆଡମିସନ କାଉନସିଲର, ଏମ୍ଆଇଏସ୍ ଏକ୍ଜିକ୍ୟୁଟିଭ, ଡିୟୁଓ ଡାଟା ଏଣ୍ଟ୍ରି ଅପରେଟର। ଏବଂ ଯଦି ଆମେ ଦେଖିବା ସୁପରଭାଇଜର ହର୍ଟିକଲଚରରେ ଆସିଅଛି, ଗାର୍ଡେନର ଆଣ୍ଡ ଲିଫ୍ଟ ଅପରେଟର, ଏସବୁ ଜିନିଷର ନନ୍ ଟିଚିଂ ଷ୍ଟାଫ୍ ପାଇଁ ନନ୍ ଏକାଡେମିକ୍ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଆସିଅଛି। ଫର୍ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ଆଣ୍ଡ ଅଦର ଡିଟେଲ୍ସ ଭିଜିଟ୍ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଦିଆଯାଇଅଛି http://recruitment.cguodisha.ac.in। ତ ଇଏ ଆପଣଙ୍କର ଅଫିସିଆଲ ୱେବସାଇଟ୍। ଯଦି ଆପଣମାନେ ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ମୁଁ ଏ ବିଷୟରେ ଆଉ ଭଲ ଭାବରେ ଗୋଟିଏ ଭିଡ଼ିଓ ବନେଇବି। ତା ସହିତ ଆମେ ଯଦି ଦେଖିବା ଏଲିଜିବୁଲ କ୍ୟାଣ୍ଡିଡେଟ୍ସ ଆର୍ ରିକ୍ୱାର୍ଡ଼ ଟୁ ଫିଲ୍ ଫର୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆଭେଲେବୁଲ, ତ ଅନଲାଇନ୍ ଇଏ ଆପ୍ଲିକେସନ୍ ରହୁଛି। ଅନଲାଇନ୍ ଆପ୍ଲିକେସନ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସାଇଟ୍କୁ ଯିବାକୁ ପଡ଼ିବ ଏବଂ ସେଣ୍ଡ ଦେୟାର କମ୍ପ୍ଲିଟ୍ ସିଭି ୱିଥ୍ ଫଟୋକପିଜ୍ ଅଫ୍ ଅଦର ସାର୍ଟିଫିକେଟ୍ସ ଆଣ୍ଡ କଲର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ୱିଦିନ୍ 7 ଦିନ ଭିତରେ ଆପଣଙ୍କୁ ଆପଣଙ୍କର ରିଜ୍ୟୁମ୍, ଫଟୋକପି, ସାର୍ଟିଫିକେଟ୍ର ସବୁକୁ ମେଲ୍ କରିବାକୁ ପଡ଼ିବ। ତା'ପରେ ଆପଣଙ୍କୁ କ'ଣ କରାଯିବ ନା, ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଇଏ ଥିଲା ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁର ଗୋଟେ ନୋଟିଫିକେସନ୍, ଯେଉଁଟାକି ସି ଭି ରମନ ଗ୍ଲୋବାଲ ୟୁନିଭର୍ସିଟି ତରଫରୁ ଆସିଅଛି, ଯେଉଁଟାକି ଆପଣଙ୍କର ବିଦ୍ୟାନଗର ମହୁରୁ ଜାନିଆ ଭୁବନେଶ୍ୱର ତରଫରୁ ଆସିଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।